सुनिल काम कौन कहूनु कौन कहू कह दबा से कौन दबा बुझा हाँ न बुझे हेले दबु तू कौ दिन हाँ 3-4 मास देदेवि हाँ ये कौन टंका 3-4 मास पर देदेव 3-4 मास पर तुम कौन करेंगे मो पाखे तो प्रबल पैसा गोटे कम कर बुढ़ाला टाइम अगर पैसा न से टाइम मागिबी हाँ हाँ से टाइम तू गोटे कम कर 300 वर्ष पर दबु है हौ आ पैसा नवा आ बाल थी जो खाइबू सुनू लोक 100 वर्ष बचु ना तो 300 वर्ष पर सब आ न बुझे राधुआ राधुआ ए राधुआ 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 ए अरे नाइ तू इना मार दी ना तू मते जिब्बा जिब्बा साइड जिब्बा हां जिब्बा जिब्बा ओए हेड साइड चल पेंट पिंदी बगे हां हां बिंदी बिंदी आ डाणू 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 रेडी बजे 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 हां हां सीधा सीधा बांग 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 दे डाणू नो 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 ए मासरे पूरा बेपारटा मांदा लॉकडाउन कौन एमती कला पूरा बेपार मांदा हो गला ये कड़े देखा जाऊना गोटा किए आसंता जदि क्या गोटे बकराटा बनाते ये कड़े जना पड़ना कौन करिया हे माँ उग्रतार लो गोटा कुआड़े कौन पठा केमतिका कि बेल काल हला लई कौन दीटा तक गाड़ी स्टार्ट करके पुणी पेली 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 नहीं जाऊँगी कौन केड़े बोका चोदा कराक आकरिठू आज दीटा तक आदाय करी हे माल चिकेन खाई आज मो डाक शुणीचु लो माँ डाक शुणीचु र ए भाई भाई शुणिल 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 ओ भाई टे शुण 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 ए रो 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 ए रो से डाकू डाकू कौन रो ये हेड हेड अरे भाई गाड़ी तो स्टार्ट करुच पुणी पेली पेली का कौन नौ अरे जानी रे गाड़ी तो स्टार्ट करुच पेली पेली का कौन नौ अरे जान कहूँ
ହସୁଛି କଣ? ଆରେ କୋଉଠି ଗାଡ଼ି ଗାଡ଼ି ଷ୍ଟାର୍ଟ କରିକି ନେଉଛ ଜାଣିନି। ଆରେ ପେଟ୍ରୋଲ ମିଳୁନି ବୋଲି। ଆରେ ଇଏ ଜାଣିନି ରେ। ଶଳା ଏମାନେ କଣ ମତେ ଚୁତିଆ ବନେଇଦେବେ କିରେ? ହଁ ଶଳା ମତେ ଚୁତିଆ ବନେଇଦେବେନି ଦିଟା ଯାକ। ରହରେ ତୁ ଆଜି ତମ ଦିଟାକୁ ମୁଁ ଚୁତିଆ ବନଉ। ଓହୋ ଏମିତି କଥା କି ତାହେଲେ? ଆଚ୍ଛା ଆଚ୍ଛା ଭାଇ ଚାଲେ ଯିବା ଆମେ। ଜାଣିପାରୁନି ଆଉ ତୁ ଜାଣିପାରୁନି। ଏ ଭାଇ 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 ର ଭାଇ ଟିକେ ରହିଲ ହେଲା ହେଲା। ଆରେ ଭାଇ କଣ ହେଲା? ଭାଇ ଗୋଟେ କଥା କହିବ ଟିକେ ସାହାଯ୍ୟ କରିବ ମତେ। କଣ କହୁନ କହୁନ? ଭାଇ ମୁଁ ଟିକେ ଯାଇଥାନ୍ତି ମତେ ଟିକେ ସେଇଠି ଛାଡ଼ି ଦେଇଥାନ୍ତି ଆଗ ଛକରେ ଟିକେ ଚାହା ପିଇଥାନ୍ତି। ଭାଇ ଟିକେ ଛାଡ଼ି ଦେଇଥାନ୍ତି ଚାହା ପିଇଥାନ୍ତି। ନାଇଁ ଭାଇ ନାଇଁ ମୁଁ ପେଲି ଏକୁଟିଆ। ନାଇଁ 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 ମାନବ ସେବା ମଣିଷ ସେବା। ଆଉ ଭାଇ ବସ କେବେ? ମାନବ ସେବା ମଣିଷ ସେବା। ଭାଇ ବସ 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 ମୁଁ ବସିବି? ହଁ ଆମେ ଦି ଜଣ ପେଲିବୁ ତମେ ବସ। ହଉ ଭାଇ ହଉ। ଆଉ ତୁ ହାଲିଆ ହେଇଯାଇଛୁ ତୁ ନା। ଦି ଜଣ ଆମେ ଦି ଜଣ ଆগে ପେଲିବା। ନା ଦି ଜଣ ପେଲିବା। ହଁ ଚାଲ। ହଁ ଭାଇ ପେଲ। ଆରେ ଇଏ ତ ଜଗତ ସିଆଡେ ଦିଟା। ବାବା ଟିକେ ରହିଲ। ଆମେ ତମକୁ ହେଲ୍ପ କଲୁ ଆମକୁ ଟିକେ ହେଲ୍ପ କର। କଣ କହୁନ? କଣ କହୁଥିଲି କି? ଭାଇ ଯାହା କହୁଥିଲ ଟିକେ ଆଗକୁ ଚାଲ ଆଉ ଟିକେ ଆଗକୁ ଗଲା ଆଗରେ ବସି କଥା ଚାଲ ଆଗକୁ ଚାଲ। ହଁ ଭାଇ ଛାଇ ହଁ ଭାଇ ହଁ ଭାଇ କଣ କହୁଥିଲ କହିଲ? ଭାଇ ଆମକୁ ଗୋଟେ କଥା କହିଲ। ଆମେ କଣ ସତରେ ଓଲା କଲା ଆମେ? କଣ ଓଲା କଲା? ଆମକୁ ସମସ୍ତେ କହୁଛନ୍ତି। କିଏ ସେ କହୁଥିଲା ତମକୁ ଓଲା କଲା? ସମସ୍ତେ ତମକୁ ଓଲା କଲା କହେ ଜଗତରେ ସିଆଣେ କିଏ? ଆଉ ତମକୁ ଓଲା କଲା କହିଲେ କିଏ କହୁଥିଲା କହିଲେ ତାକୁ ଚାଲ ତାକୁ କିଏ କହୁଥିଲା ସିଏ? ତମକୁ ଜଗତ ତମେ ଯଦି ଓଲା କଲା ଜଗତରେ ଓଲା ସେନେ ଓଲା ହଁ ବନେଇଛି ଏଥର ପରୀକ୍ଷା କରିବା କଣ? ଇଏ ତା ପାଖରେ କେତେଟା ବାଳ ଅଛି ଗଣ ତାକୁ ସାର୍ଟ ଖୋଲି ଖୋଲେ। ହଁ ଖୋଲେ ଆମେ ଗଣିଆ। ଆରେ ସାତ କାଇଁ ଖୋଲିବି କଣ ଟେକି ଦେଲେ ହେଇଗଲା ପରା। ଦେଖ 1 2 3 4 5 6 7 8 9 10 କ୍ୟାଲକୁଲେଟର ମୋବାଇଲ ଆରେ କାହା ଜାଣୁ 30 40 50 60 80 90 ହଁ ହେଇଗଲା କେତେ ହେଲା କହିଲ? 6,06,606ଟା। ହଁ ଆଉ ଗଣିଦେଲୁ ଆଉ ତୁ ସିଆଣା ବାଳ ଆଜିକାଲି କିଏ ଗଣୁଛି? ଆଉ ତୁ ବାଳ ଗଣିଦେଲୁ ତୁ ଏତେ ସିଆଣିଆ। ତତେ କିଏ କହୁଥିଲା ଓଲା ଭାଇ କହୁଥିଲା କହିଲୁ ଚାଲ ଦବାକୁ ଯିବା। ହଁ ସିଆଣିଆ। ଆରେ ଭାଇ ଭାଇ ଗୋଟେ ମ୍ୟାଜିକ ମୁଁ ଜାଣିଛି ଦେଖେଇବି ଦେଖିବ ମ୍ୟାଜିକ ଦେଖିବ। ମ୍ୟାଜିକ ଦେଖିବ କି? ଏଥର ଚୁତିଆଟା ବନେଇଦେବି ଆଉ। ହଉ କିଛି ହବନି। ନାଇଁ କିଛି ହବନି ଭୟ କରନି। ଭଲ ମ୍ୟାଜିକଟା ମାନେ ମୁଁ ଏଠି ଠିଆ ହେଇଛି ତମ ସାର୍ଟ ପ୍ୟାଣ୍ଟ ଅଛି ତମେ ଖାଲି ଆଖି ମୁଜିଅ ହେଲେ ତମେ ଦେଖିଲା ବେଳକୁ ଆଖି ଖୋଲିଲା ବେଳକୁ ତମ ସାର୍ଟ ପ୍ୟାଣ୍ଟ ନଥିବ। ଆଖି ବନ୍ଦ କରିକି ହାତ ଉପରକୁ ଟେକ। କିଛି ହବନି। ନାଇଁ କିଛି ହବନି ଆଖି ବନ୍ଦ କରିକି ହାତ ଉପରକୁ ଟେକ। ଆଖି ବନ୍ଦ କରିକି ହାତ ଉପରକୁ ଟେକ। ଓମ୍ ଗ୍ର ତମେ 2 ମିନିଟ୍ ଯାକେ ଆଖି ବନ୍ଦ କରିକି 1 ରୁ 10 ଯାକେ ଗଣ ତାପରେ ଦେଖିବ ମୁଁ ଏଠି ନଥିବି ହେଲା। ସେମିତି 1 ରୁ 10 ଯାକେ ଗଣି। एक 2 3 4 5 6 7 8 9 10।
ପହଲା ଏ ନାଇଁ ଏ କିଛି ନାହିଁ ଆରେ ବଢିଆ ନା ଟିକେ ସତ କହିଥିଲା ରେ ଏ କାଢିବି ନାଇଁ ରେ আরে যে মন্ত্র বগিলা জানো কি মন্ত্র আমার তো হ্যাং হয়ে গেল কথা করি যা জয় জগন্নাଥ। নমস্কার ভিডিওটি ভাল লাগিলে লাইক করন্তু শেয়ার করিবে କମେଣ୍ଟ କରିବେ ସବସ୍କ୍ରାଇବ କରିବେ বাস আউরে ଆମ ଚ୍ୟାନେଲ କୁ ଆପଣ ମାନେ ସବସ୍କ୍ରାଇବ କରୁନାହାନ୍ତି Subscribe ଆମେ ଟିକେ ଟିକେ କୁତୁକୁତିଆ ଭିଡିଓ କରିବାକୁ ଆପଣ ଟିକେ ସବସ୍କ୍ରାଇବ କରନ୍ତୁ ଆମକୁ ଟିକେ ବେଲ ହାଲକା ଆଇକନ କୁ ଦବେ ଦବେ ଚିପି ଦେବେ ଯୋଉ ଘଣ୍ଟି ଚିହ୍ନ ଅଛି ଘଣ୍ଟି ଚିହ୍ନ ସେକୁ ଚିପି ଦେବେ କିନି ମାରି ଦେବେ ଟିକେ ହାଲକା ହେଇକି ସବସ୍କ୍ରାଇବ କଲେ ଆମେ ବାସ୍ ଟିକେ କଣେଇକି ଭିଡ଼ିଓ ଛାଡ଼ିବୁ ଆପଣ ଅନେଇକି ଅନେଇକି ଦେଖିବେ ଦେଖିବେ। ଆଉ ନିଶ୍ଚୟ କମେଣ୍ଟ କରିବେ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ କରୁନ ଟିକେ କରିବ ତ ଆଉ ରହୁଛୁ ନମସ୍କାର ଆଉ ଗୋଟେ ଭିଡ଼ିଓ ଦେଖାହବ